পঁয়চাশ দিনের রুষ ইউক্রে ওয়ার থমিবার না নেই যুদ্ধ ইউক্রে বাহিনীকে অধিক শক্তিশাড়ী করা বিদেশি রাষ্ট্র চলাই অভিযান ইউক্রেন বহু সংখ্যক মাস্তিফ সাঞ্জুয়া যান দেওয়া ঘোষণা করেছে ব্রিটেন ইউক্রেন্র এক পড়োশী রাষ্ট্রে এই যান পরিচালনা করা ব্রিটিশ বাহিনীকে তালিম দেবার ব্যবস্থা করা এনে সূচনা দিয়েছেন ব্রিটেন প্রতিরক্ষা মন্ত্রী বেড ওয়ালেস ଏହି ଯାନ ଅତି ଶକ୍ତିଶାଳୀ ଏବଂ ଏଥିରେ ଆଠ ଜଣ ସୈନ୍ୟ ଓ ଦୁଇ ଜଣ ଯାତ୍ରୀ ଯାଇପାରିବେ ଏଥିରେ ବହୁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏହା ସହ ୟୁକ୍ରେନ୍କୁ ଶହେ ନିୟୁତ ପାଉଣ୍ଡ ମୂଲ୍ୟର ଅସ୍ତ୍ରଶସ୍ତ୍ର ପଠାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ସେପଟେ ୟୁକ୍ରେନ୍ ବୁଚା ସହରରେ ଗଣକବର ସ୍ଥଳୀରୁ ମୃତଦେହ ବାହାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଯୁଦ୍ଧ ଅପରାଧ ମାମଲା ନେଇ ଏ ପଦକ୍ଷେପରେ ସାମିଲ ହୋଇଛନ୍ତି ତଦନ୍ତକାରୀ ଅଧିକାରୀ ଓ ପୋଲିସ ସେପଟେ ୟୁକ୍ରେନ୍ର ବିଭିନ୍ନ ବନ୍ଦରରେ ଦୀର୍ଘ ଦିନ ଧରି ଏକ ହଜାରରୁ ଉର୍ଦ୍ଧ୍ୱ ନାବିକ ଫସି ରହିଥିବା ସୂଚନା ଦେଇଛନ୍ତି ଆନ୍ତର୍ଜାତିକ ଶ୍ରମ ସଂଗଠନ ଓ ଆନ୍ତର୍ଜାତିକ ସାମୁଦ୍ରିକ ସଂଗଠନ ଯୁଦ୍ଧ ଯୋଗୁଁ ପ୍ରାୟ ଶହେ ବାଣିଜ୍ୟିକ ଜାହାଜ ୟୁକ୍ରେନ୍ ବନ୍ଦର ଛାଡ଼ିପାରୁନାହାନ୍ତି ଫସିଥିବା ନାବିକଙ୍କୁ ତୁରନ୍ତ ସହାୟତା ଲାଗି ଜାତିସଂଘ ଶରଣାର୍ଥୀ ଆୟୋଗ ଓ ରେଡ୍କ୍ରସ୍ ନିକଟରେ ଅନୁରୋଧ କରାଯାଇଛି ଆଜବ୍ ସାଗର ଓ ମାରିଓପୋଲର ସ୍ଥିତି ଜଟିଳ ଥିବାରୁ ଜାହାଜଗୁଡ଼ିକ ବନ୍ଦର ଛାଡ଼ିପାରୁନାହାନ୍ତି ଅନ୍ୟପଟେ ଯୁଦ୍ଧ ଯୋଗୁଁ ପ୍ରାୟ ବାରଟି ଆନ୍ତର୍ଜାତିକ ସଂଗଠନର କାର୍ଯ୍ୟାଳୟ ବନ୍ଦ କରାଯାଇଛି ବୋଲି ରୁଷ କହିଛି ତନ୍ମଧ୍ୟରେ ରହିଛି ହ୍ୟୁମାନ ରାଇଟ୍ସ ୱାଚ୍ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ୍ ଇତ୍ୟାଦି ସଂଗଠନର କାର୍ଯ୍ୟାଳୟ ଯୁଦ୍ଧର ଘନ ଘଟା ଭିତରେ ବର୍ତ୍ତମାନ ସୁଦ୍ଧା ଘର ଛାଡ଼ିଥିବା କିମ୍ବା ବିଦେଶରେ ଶରଣାର୍ଥୀ ସାଜିଥିବା ୟୁକ୍ରେନୀୟଙ୍କ ସଂଖ୍ୟା ଏକ କୋଟି ଦଶ ଲକ୍ଷରୁ ଅଧିକ ହୋଇଛି ସେପଟେ ବ୍ରିଟେନ୍ର କଟକଣା ତାଲିକାରେ ସ୍ଥାନିତ ହୋଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ଙ୍କ ଦୁଇ କନ୍ୟା କାଟେରିନା ଓ ମାରିଆ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରସଂଘ ପରେ ବ୍ରିଟେନ୍ ଦୁଇ କନ୍ୟାଙ୍କ ବିରୋଧରେ ଏହି କଟକଣା ଲଗାଇଛି